त्वमेव माता च पिता त्वमेव त्वमेव बन्धुश्च सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव। श्रीमद् भगवत गीता। आज आम समस्ते निज निज कर्मर व्यस्त। पचारे कहूचे समय हैनी तेणु आम गीता भागवत पढ़ुने, जेबे समय आसिब पढ़िबू, किंतु गीता भागवत पढ़ापी कौन समय धार्य करा जाई नहीं। आमे समस्ते सकाळु उठी धाड़िए पछे हो गीता पढ़ंतु। मु एकादश अध्याय आज गीता पढ़ुची, ଯେଉଁଥିରେ କି ଭଗବାନଙ୍କର ବିଶ୍ୱରୂପ ଦର୍ଶନ ବର୍ଣ୍ଣନା ହୋଇଛି। ମୋ ପୁଅ ଏସବୁ ଶୁଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରେ, କିନ୍ତୁ ସକାଳୁ ସେ ସ୍କୁଲ ଯାଇଥାଏ, ମୋ ପାଖରେ ବସିପାରେନି। ଆଜି ଆସି ବସିଲା, କହିଲା ମାମା ମୁଁ କିନ୍ତୁ ବୁଝିପାରିବିନି ଏସବୁ ଶ୍ଲୋକ। ମୁଁ କହିଲି ଠିକ୍ ଅଛି, କଥାରେ ଅଛି ବୁଝେ ନ ବୁଝେ ପଢ଼େ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ଆମେ ବୁଝେ ବା ନ ବୁଝେ ଗୀତା ପଢ଼ିବା ଆମର ଉଚିତ। ମିତି ପ୍ରଭୁ ଯୋଗେଶ୍ୱର ତତୋ ମୃତ୍ୟୁଂ ଦର୍ଶୟାତ୍ମାନମବ୍ୟୟମ୍। ହେ ପ୍ରଭୁ, ଯଦି ମୋ ଦ୍ୱାରା ଆପଣଙ୍କର ସେହି ରୂପ ଦେଖି ହେବ ସମ୍ଭବ ବୋଲି ଆପଣ ମନେ କରୁଛନ୍ତି, ତେବେ ହେ ଯୋଗେଶ୍ୱର ଆପଣ ନିଜର ସେହି ଅବିନାଶୀ ସ୍ୱରୂପ ମୋତେ ଦର୍ଶନ କରାନ୍ତୁ।